ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ଟପିକ୍ ହେଉଛି ପନିପରିବା ଫସଲରେ ଦେଖାଯାଉଥିବା ଅନାବନା ତୃଣକ ବା ଘାସ। ପିଲାମାନେ, ଆମେ ଜାଣିଛନ୍ତି ଫସଲରେ ଦେଖାଯାଉଥିବା ଘାସ ଏକ ପ୍ରମୁଖ ସମସ୍ୟା। ଏହା ଯୋଗୁଁ ଫସଲରେ ବିଭିନ୍ନ ପ୍ରକାର କ୍ଷତି ହୋଇଥାଏ। ତ ସର୍ବପ୍ରଥମେ ଆମେ ଜାଣିବା ତୃଣକ କ'ଣ ବା ତୃଣକର ଡେଫିନେସନ୍ ବିଷୟରେ ଆମେ ଜାଣିବା। ସାଧାରଣତଃ ଆମେ ତୃଣକ କାହାକୁ କହିବା? ଯେଉଁ ଉଦ୍ଭିଦ ଗୁଡ଼ିକ ଆମର ଅଦରକାରୀ ଏବଂ ଅବାଞ୍ଛନୀୟ ହେଉଥିବ, ଯାହାକି ମୃତ୍ତିକା ଓ ଜଳ ସମ୍ପଦ ଉପଯୋଗରେ ଫସଲର ପ୍ରତିବନ୍ଧକ ସୃଷ୍ଟି କରୁଥିବ ଏବଂ ଫସଲ ଉପରେ ତା'ର ପ୍ରଭାବ ପକାଉଥିବ, ତାହାକୁ ଆମେ ତୃଣକ କହିବା। ତୃଣକ ହେତୁ ଆମ ଫସଲରେ ବିଭିନ୍ନ ପ୍ରକାର କ୍ଷତି ହୋଇଥାଏ। ପ୍ରଥମତଃ ଫସଲର ଉତ୍ପାଦନ କମିଯାଇଥାଏ। ଯେତେବେଳେ ଗୋଟେ ଜମିରେ ଫସଲ ମଧ୍ୟରେ କିଛି ଘାସ ଗଛ ବା ତୃଣକ ଦେଖାଯାଇଥାଏ, ସେତେବେଳେ ଫସଲ ଆଉ ଘାସ ଗଛ ମଧ୍ୟରେ ପ୍ରତିଯୋଗିତା ହୋଇଥାଏ, ଯାହାଫଳରେ ଫସଲର ଅମଳ କମିଯାଇଥାଏ। ସେକେଣ୍ଡ ପଏଣ୍ଟ ହେଉଛି ତୁମର ଜମିର ଗୁଣାତ୍ମକ ମାନ ହ୍ରାସ ହୋଇଥାଏ। ଯେତେବେଳେ ଆମେ କୌଣସି ଜମିରେ କିଛି ଚାଷ କରିନଥାନ୍ତି, ସେତେବେଳେ ସେ ଜମିରେ ବହୁତ ଗୁଡ଼ାଏ ବହୁବର୍ଷୀ ତୃଣକ ଦେଖା ଦେଇଥାନ୍ତି, ଯାହାଫଳରେ ସେ ଜମିଟି ଚାଷ ପାଇଁ ଉପଯୁକ୍ତ ହୋଇନଥାଏ ଏବଂ ସେ ଜମିର ଗୁଣାତ୍ମକ ମାନ ହ୍ରାସ ହୋଇଥାଏ। ଉତ୍ପନ୍ନ ଦ୍ରବ୍ୟର ମାନ କମିଯାଇଥାଏ। ଯେତେବେଳେ ଆମେ କୌଣସି ଜମିରେ କିଛି ଫସଲ ଅମଳ କରୁଛେ, ତ ସେ ଯେଉଁ ଅମଳ ଯେଉଁ କଲେ, ଯେଉଁ ଉତ୍ପନ୍ନ ଯେଉଁ କଲେ, ଯେଉଁ ଦ୍ରବ୍ୟଟି, ଯଦି ସେଥିରେ କିଛି ତୃଣଙ୍କର ମଞ୍ଜି କି ତା'ର ଚେର କି କାଣ୍ଡ ମିଶିକି ରହୁଛି, ତାହେଲେ ସେତେବେଳେ ଯେତେବେଳେ ଆମେ ସେ ଦ୍ରବ୍ୟଟିକୁ ବିକ୍ରି କରିବା ପାଇଁ ନେଉଛେ, ତାହେଲେ ସେତେବେଳେ ତା'ର ମୂଲ୍ୟଟି କମିଯାଉଛି। ଏବଂ ଅତ୍ୟଧିକ ଘାସ ଗଛ ଯୋଗୁଁ ଆମର ରୋଗ ପୋକ ବି ସୃଷ୍ଟି ହୋଇଥାଏ, ଯାହାଫଳରେ ଆମର ପୋକ ଗୁଡ଼ିକ ମଧ୍ୟ ଫସଲରେ ଯେଉଁ ପୋକ ଗୁଡ଼ିକ ଦେଖା ଦେଇଥାନ୍ତି, ସେ ପୋକ ଗୁଡ଼ିକ ଆମର ଘାସରେ ଆଶ୍ରୟ ନେଇଥାନ୍ତି, ଯାହାଫଳରେ ଆମର ପୋକ ଓ ରୋଗର ସଂକ୍ରମଣ ବଢ଼ିଯାଇଥାଏ ଏବଂ ରୋଗ ପୋକ ସଂକ୍ରମଣ ପାଇଁ ଅଧିକ ସେ ରୋଗ ପୋକ ନିୟନ୍ତ୍ରଣ କରିବା ପାଇଁ ବା ରୋଗ ପୋକ ଦାୟରୁ ଆମ ଫସଲକୁ ରକ୍ଷା କରିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତା ସହିତ ଆମର ଯଦି ଅତ୍ୟଧିକ ଘାସ ଗଛ ଫସଲରେ ଦେଖାଯାଉଛି, ତାହେଲେ ଘାସ ବଛା କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ପଡ଼ିଥାଏ, ଚାଷ କାର୍ଯ୍ୟ, ଯେଉଁଥିପାଇଁ କି ଆମର ଚାଷ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଅତ୍ୟଧିକ ଘାସ ଯୋଗୁଁ ଘାସ ବଛା ହୋଇଥାଏ, ତୃଣକନାଶକ ପ୍ରୟୋଗ କରାଯାଇଥାଏ, ସେଥିଲାଗି ଚାଷ ଖର୍ଚ୍ଚ ବୃଦ୍ଧି। ତୃଣକର ବୀଜପତ୍ର ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକ ବୀଜପତ୍ରୀ, ଦୁଇରେ ଫସଲରେ ଦେଖାଯାଉଥିବା ଏକପତ୍ର ତୃଣଙ୍କ ଗୁଡ଼ିକୁ ଏବେ ଆମେ ଜାଣିବା। ଏକ ବୀଜପତ୍ରୀ ତୃଣକ ହେଉଛି ସୁଆଁ, ବଣ ମାଣ୍ଡିଆ, କାଉଗୁଡ଼ିଆ, ବିଲୁଆ ଲାଞ୍ଜି, ବଣକୋଦ। ଏବେ ଆମେ ଫସଲରେ ଦେଖାଯାଉଥିବା ଦ୍ୱିବୀଜପତ୍ରୀ ସୁନୁସୁନିଆ, ବଣଖଡ଼ା, ବାଡ଼ିଅଁଳା, କୋଳଥିଆ, ଲାଜକୁଳି, ବଣ ଲବଙ୍ଗୀ, ମଦରଙ୍ଗା। ମୁଥା ଜାତୀୟ ତୃଣକ ମଧ୍ୟ ଦେଖାଯାଇଥାଏ ଆମ ଫସଲରେ। ମୁଥା ଜାତୀୟ ତୃଣକ ଯେଉଁ ତୃଣଙ୍କର କାଣ୍ଡରେ ଗଣ୍ଠି ନଥାଏ କିନ୍ତୁ ମୂଳରେ ଗଣ୍ଠି ଥାଏ, ତାକୁ ଆମେ ମୁଥା ଜାତୀୟ ତୃଣକ। ମୁଥା ଜାତୀୟ ତୃଣକ ଭିତରୁ ମୁଥା ଗୋଟିଏ, ଛତା ଜୁଆଣିଆ ଏବଂ ଘୋଡ଼ା ଗନିସିରି। ଏ ଟପିକ୍ରେ ଆମେ ଜାଣିଲେ ଯେ ତୃଣକ ସାଧାରଣତଃ ଆମ ଫସଲରେ ଯେଉଁ ତୃଣକ ଦେଖାଯାଉଛି, ସେ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା ଏକ ବୀଜପତ୍ର, ଆଉ ଗୋଟିଏ ହେଲା ଦ୍ୱିବୀଜପତ୍ରୀ। ଏକ ବୀଜପତ୍ରୀ ତୃଣକ ଗୁଡ଼ିକୁ ଆମେ ଜାଣିଲେ ଏବଂ ଦ୍ୱିବୀଜପତ୍ରୀ ତୃଣକକୁ ମଧ୍ୟ ଜାଣିଲେ। ତା ସହିତ ମୁଥା ଜାତୀୟ ତୃଣକ ମଧ୍ୟ ଆମ ଫସଲରେ ଦେଖାଯାଇଥାଏ, ସେ ବିଷୟରେ ମଧ୍ୟ